ରେଳ ଗାଡ଼ି ପଡ଼ି ଖାଲି ମାଡ଼ି ତା ବୋଲି ଆପଣ ଗୋଟେ କମ ପଇସା ଝିଅକୁ ପ୍ରେମ କରିବେ? ଅନେଇଲେ ଏଇଟା ଶୁଣ କଣ? ଏ ମଲ୍ଲି ବୟସର ଝିଅକୁ ପ୍ରେମ କରିବାରେ ଗୋଟେ ସ୍ୱତନ୍ତ୍ର ଚାର୍ମ ଅଛି। ସେ କଥା ମୁଁ ବୁଢ଼ା ହେଲା ପରେ ଜାଣିଲି। କଣ ବୁଢ଼ା ହେଲା ପରେ ଜାଣିଲି, କିନ୍ତୁ ଅଥଚ ଏ ସବୁ ଦୋଷ ମୋର ପିଲାବେଳୁ ନଥିଲା। ଆଉ କଣ ସେତେବେଳେ ମୁଁ କାହାକୁ ପ୍ରେମ କରୁଥିଲି ଜାଣିଲି? କାହାକୁ? ସେତେବେଳେ ଏଇଟା ମହିଳା ଯା ବହୁତ ଉପରେ ଅଛି ଆଉ। ଏଇ ଦୋଷ ତମର ପିଲା ଦିନରୁ ଅଛି। ତାହେଲେ ତମେ ତ ଅନେକ ନାରୀକି ପ୍ରେମ କରିଥିବ। ଇଏ ଖାତା କଲମ ଧରିକି ହିସାବ କଲେ ସରିବନି ନା ଜମା ସରିବନି। ନା ନା ଏଇ ଶୁଣ ପୁରା ଆଗେଇଛି ଆଉ। ଖଣ୍ଡପୁରା ନାମ ଦିଅ। ମୁଁ ସେତେବେଳେ ଛୋଟିଆ ଥାଇ 10-11 ବର୍ଷରେ ହେଇଥିଲି। ହଁ ଏଇ ଛୋଟିଆଟେ। ସେତେବେଳେ ତୋ ମାଆକୁ ମୁଁ ପ୍ରେମ କରୁଥିଲି। ତୋ ମାଆ କଣ ତୋ ଆଇସ ମୋର ଭଲ ଭିତରି ସମ୍ପର୍କ। ପ୍ରେମ କରିବା ପାଇଁ ଭଗବାନ ମତେ ଏଇଠି ଜନ୍ମ ଦେଇଛନ୍ତି।